ମୁଁ କହୁଥିଲି ନା ଯେ ଗର୍ଭବତୀ ସ୍ତ୍ରୀକି ହସ୍ପିଟାଲରେ ପହଞ୍ଚେଇବା କଥା ହଉ, କାହାର ଯଦି ପର୍ସ ହଜିଗଲା ତାକୁ ନେଇକି ପହଞ୍ଚେଇବା କଥା ହଉ, ଏବଂ ହଁ ଏବଂ ବ୍ଲଡ଼ ଡୋନେସନ୍ କଥା ହଉ, ଅନେକ କଥା ଅଛି। କିମ୍ବା ଆପଣ ଦେଖିଥିବେ ବୁଢ଼ାବୁଢ଼ୀ ମାନେ ଯେଉଁମାନେ ରାସ୍ତା ପାଉନଥିବେ ତାକୁ ଯାଇ ଠିକଣା ଜାଗାରେ ପହଞ୍ଚେଇବା, ବହୁତ ଉଦାହରଣ ଅଛି। ଅନ୍ଧଛୋଟାମାନଙ୍କୁ ନେଇକି ଠିକ୍ ଜାଗାରେ ପହଞ୍ଚେଇବା, ତ ବହୁତ ଏମାନେ ଉଦାହରଣ ସାରିଛନ୍ତି ସମାଜ ପାଇଁ। ସେଇ ଯେଉଁ ଭଲ ଗୁଣ ଏମାନଙ୍କ ପାଖରେ ସମାଜ ଦେଖିଛି, ଆମେ ଦେଖିଛୁ, ସେଥିପାଇଁ ଗୋଟେ ଭଲ ସିନେମା ଆମେ କରିଛୁ ଭଗିଆ ଭରିଜା, ସେଥିପାଇଁ ତାଙ୍କର ସହଯୋଗ ଲୋଡ଼ିବାକୁ ଆମେ ଆସିଥିଲୁ। ଏପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।